ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଧନତ୍ରୟୋଦଶୀ ବା ଧନତେରସ, ଏହି ଦିନ କ'ଣ କଲେ କ'ଣ ମିଳେ ଏବଂ କେଉଁ ରୋଗ ନାଶ ହୁଏ? ପୁରାଣ ଅନୁସାରେ ଧନ୍ୱନ୍ତରୀ ଅମୃତ ନେଇ ସମୁଦ୍ର ମନ୍ଥନରୁ ବାହାରିଥିଲେ। ଏହି ଦିନକୁ ଧନତେରସ ମଧ୍ୟ କହିଥାନ୍ତି। ଧନତେରସ ଦୀପାବଳିର ପ୍ରଥମ ଦିନ ଭାବେ ପାଳନ କରାଯାଏ। ଏହି ଦିନ ଧନଧାନ୍ୟ, ସୁସ୍ଥତା ଏବଂ ଆୟୁ ବୃଦ୍ଧି ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହା ପୁରାଣ ଏବଂ ଆୟୁର୍ବେଦ ମତାନୁସାରେ ଭଗବାନ ଧନ୍ୱନ୍ତରୀଙ୍କ ପୂଜା ସ୍ୱାସ୍ଥ୍ୟ, ଦୀର୍ଘାୟୁ ଏବଂ ରୋଗ ନିବାରଣ। ନୂତନ ବାତି, ଧାତୁ, ପିତ୍ତଳ, ରୂପା କିଣିବା, ଧନ ଲାଭ ଓ ଗୃହେ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ତିଳ ଏବଂ ଘିଅ ଦ୍ୱାରା ଦୀପ ଜାଳିଲେ କ'ଣ ହୋଇଥାଏ? ଅଶୁଭ ଶକ୍ତି ନାଶ ଓ ଶ୍ୱାସକୋଷ, ଚର୍ମ ରୋଗ ହରଣ ହୋଇଥାଏ। ଯମ ଦୀପ ବା ଘର ବାହାରେ ଦୀପ ଜାଳିବା, ଅକାଳ ମୃତ୍ୟୁ ଦୋଷ ନିବାରଣ। କେଉଁ ରୋଗ ଭଲ ହୋଇଥାଏ? ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ସ୍ୱାମୀ। ସେପରି ଏହି ଦିନରେ ପୂଜା କଲେ, ଆୟୁର୍ବେଦିକ ଓ ଚିକିତ୍ସା ଆରମ୍ଭ କଲେ ନିମ୍ନ ସବୁ ରୋଗ ଗୁଡ଼ିକ ଭଲ ହୋଇଥାଏ। ଶ୍ୱାସକୋଷ ରୋଗ ଯଥା କାଶ, ଶ୍ୱାସ, ଅସ୍ତମା, ଚର୍ମ ରୋଗ, ସିନ୍ଧିବାତ, ପାଟି ରୋଗ, ଦୀର୍ଘକାଳୀନ ଜ୍ୱର ଏବଂ ଦୁର୍ବଳତା, ହୃଦରୋଗ ଏବଂ ରକ୍ତ ସମ୍ବନ୍ଧୀୟ ଦୋଷ, ମାନସିକ ଚିନ୍ତା ଓ ଆତଙ୍କ ମଧ୍ୟ ଭଲ ହୋଇଥାଏ। ଧନ୍ୱନ୍ତରୀଙ୍କର ମନ୍ତ୍ର ଓମ୍ ଧନ୍ୱନ୍ତରେୟ ନମଃ, ଏହାକୁ 108 ଥର ଜପ କରନ୍ତୁ। ଜୟ ଧନ୍ୱନ୍ତରୀ ଭଗବାନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।